ସମବାୟ ବିଭାଗରେ ବଡ଼ ଦୁର୍ନୀତି, କଟକ ପରେ ଭୁବନେଶ୍ୱର, ପୁଣି ବିବାଦରେ ପାୱାରଫୁଲ ମିନିଷ୍ଟର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିଭାଗ। ଏ ହେଉଛି ରାଜଧାନୀ ଉପକଣ୍ଠ ସରକଣା ପଞ୍ଚାୟତ, ଆଉ ଏଠି ମଣ୍ଡିରେ ଧାନ ବିକ୍ରିକୁ ନେଇ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଏହାର ଖୁଲାସା କରିଛି। ସରକଣା ସେବା ସମବାୟ ସମିତି ଧାନମଣ୍ଡିରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା, ବହୁ ଚାଷୀ ଟୋକେନ୍ ପାଇ ସୁଦ୍ଧା ସମିତି ମଣ୍ଡିରେ ଧାନ ବିକ୍ରିରୁ ବାଦ୍ ପଡ଼ିଛନ୍ତି। ସମିତି କର୍ତ୍ତୃପକ୍ଷ ଅସାଧୁ ଧାନ ବ୍ୟବସାୟୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚାଷୀ ଅଭାବୀ ଧାନ ବିକ୍ରି ସମସ୍ୟାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହୋଇଛି। ଫେକ୍ ଚାଷୀଙ୍କ ନାମରେ ପଞ୍ଜୀକରଣ କରି ଯେଉଁ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି, ଚାଷୀଙ୍କ ଧନକୁ ହଡ଼ପ କରାଯାଉଛି, ତା'ର ଭିଜିଲାନ୍ସ ତଦନ୍ତ ହେଉ, CBI ତଦନ୍ତ ହେଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ସରପଞ୍ଚ, BAW, RI ଏବଂ ସେକ୍ରେଟେରୀଙ୍କ ତତ୍ତ୍ୱାବଧାନରେ ଯେଉଁମାନେ ପ୍ରକୃତ ଧାନ କରୁଛନ୍ତି ସେମାନଙ୍କୁ ପଞ୍ଜୀକରଣ କରି ତାଙ୍କ ଧାନ ନିଆଯାଉ। ଆମ ସେକ୍ରେଟେରୀ ଅସାଧୁ ବେପାରୀ ମେଣ୍ଟ କରି ଶାସକ ଦଳଙ୍କୁ ହାତରେ ରଖି ଶହ ଶହ ଏକର ଜମି ଫଲ୍ସ କରିକି ସେମାନେ ଧାନ ଦେଉଛନ୍ତି, ଆମ ଧାନକୁ ଫେରାଇ ଦିଆଯାଉଛି, 5 କିଲୋ 10 କିଲୋ କାଟ ନିଆଯାଉଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। RTI ମାଧ୍ୟମରେ ଶହ ଶହ ଏକର ଯେଉଁ ଫର୍ଜରୀ ହୋଇଛି 900 ଏକର ଜମି, ଆମେ ଅନୁରୋଧ କରୁଛୁ ଯେ ଆପଣ ଏଇ ଯେଉଁ ଜିନିଷର ଇନକ୍ୱାରୀ କରନ୍ତୁ, ଚାଷୀଙ୍କୁ ନ୍ୟାୟ ମିଳୁ, ଚାଷୀ ଧାନ ଦେଉ। ରାଜ୍ୟ ସରକାର ସବୁବେଳେ ଚାଷୀଙ୍କୁ ଲୁଟିବାର ଜାଣିଛନ୍ତି, କେନ୍ଦ୍ର ସରକାର ଯେତେ ଯୋଜନା ଆସୁଛି ଇଏ ତାଙ୍କୁ ବାଟମାରଣା କରୁଛନ୍ତି, ସେଇ ପଇସାରେ ଏମାନଙ୍କର ଫଣ୍ଡିଂ ବଢ଼ଉଛନ୍ତି ଆଉ ଲୋକମାନଙ୍କୁ ଲୁଟୁଛନ୍ତି। ଲୋକମାନେ କେମିତି ଜିନିଷଟା ନ ଜାଣନ୍ତୁ, ତାକୁ ଲୁଚେଇକି ରଖିବା ପାଇଁ ଏ ପ୍ରୟାସ କରୁଛନ୍ତି। ଆକ୍ଚୁଆଲି ଚାଷୀଙ୍କ ପାଖରେ କେନ୍ଦ୍ର ସରକାର କ'ଣ ସହାୟତା ଆସୁଛି ଇଏ ପହଞ୍ଚେଇ ପାରୁନାହାନ୍ତି, ଜାଣିଶୁଣି ତାକୁ ବାଟମାରଣା କରୁଛନ୍ତି ଆଉ ଚେଷ୍ଟା କରୁଛନ୍ତି କେମିତି ଲୋକମାନଙ୍କ ପାଖରେ ନ ପହଞ୍ଚୁ। ସରକଣା ସେବା ସମବାୟ ସମିତି ଅଧୀନ ଉଭୟ ସରକଣା ଓ ପୁରଣ ପ୍ରଧାନ ପଞ୍ଚାୟତ ଅଞ୍ଚଳରେ ଚାଷୀ ଆନ୍ଦୋଳନ ଦାନା ବାନ୍ଧିଛି। ଏହାର ପ୍ରତିବାଦରେ ଶତାଧିକ ଚାଷୀ ସମିତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରୀ ସ୍ତରରେ ଧାନମଣ୍ଡି ଅନିୟମିତତା ତଦନ୍ତ ପାଇଁ ଦାବି କରାଯାଇଛି। ଆଜ୍ଞା, ଚାଷୀ ଆମର 722 ଚାଷୀ ପଞ୍ଜୀକରଣ କରିଥିଲେ, ତା ଯୋଗୁଁ 708 ଜଣ ଚାଷୀ ଧାନ ବିକ୍ରି କରିଅଛନ୍ତି। ଯେଉଁ ଚାଷୀମାନେ ଆମ ପାଖକୁ ପଞ୍ଜୀକରଣ କରିବାକୁ ଆସିଥିଲେ ଆମେ ସେମାନଙ୍କର ଧାନ ପଞ୍ଜୀକରଣ କରିଅଛୁ। ଯାହାର ଚାଷ ଜମି ନାହିଁ ସେମାନଙ୍କୁ ଚାଷ ଜମି ଦିଆଯାଉଛି, ସେମାନେ RTI ମାଧ୍ୟମରେ ତଥ୍ୟ ମଧ୍ୟ ମଗେଇଛନ୍ତି। ନାଇଁ, ସେମିତି ଆଜ୍ଞା ହେଇପାରିବନି, ଜମି ନଥାଇକି କେହି ପଞ୍ଜୀକରଣ କରିପାରିବେ, ଏଇଟା ଭୁଲ ତ ସହିତ ଆଟାଚ ରହୁଛି ପଞ୍ଜୀକରଣ ସିଷ୍ଟମଟା। ଧାନ ନେବି ବୋଲି କାଲି ନେବି ପରଦିନ ନେବି, ଏମିତି ଗଡ଼େଇ ଗଡ଼େଇ ଜ୍ୟେଷ୍ଠ ମାସ ଶେଷ ହେଇଗଲା, ଟୋକନ ମିଳିନି, ଟୋକନ ତାଙ୍କ ପାଖରେ ଟୋକନ ଦେଲେନି, ଜ୍ୟେଷ୍ଠ ମାସ ସରିଗଲା ଆଉ ସେ ଧାନ ଗଲାନି। ତାପରେ ମୁଁ ବେପାରୀକି ଧାନ ଡାକିକି ଦେଲି, କ'ଣ ତାଙ୍କ ଭିତରେ ବେପାରୀଙ୍କ ସାଥିରେ ତାଙ୍କର ଟର୍ମ ବେଶୀ, ବେପାରୀଙ୍କ ଧାନ ଯାଉଛି କିନ୍ତୁ ଚାଷୀଙ୍କ ଧାନ ଯାଉନି, ଏଇଆ ହେଉଛି ଅସୁବିଧା ଆଉ କ'ଣ। ଆଉ ବେପାରୀ ଏତେ ଧାନ ଆଣୁଛନ୍ତି କେଉଁଠୁ, ତାଙ୍କ ଧାନ ଆଗ କାହିଁକି ଯିବ, ଚାଷୀଙ୍କର କାହିଁକି ଯିବନି। ଚାଷୀମାନେ ଏହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଯଦି ଏନେଇ କୌଣସି ପଦକ୍ଷେପ ନ ନିଆଯାଏ ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।